ବନ୍ଧୁ, ନମସ୍କାର। ମୁଁ ଶୁଭ୍ରାଂଶୁ ପୁଣି ଥରେ ଆପଣଙ୍କ ଗହଣରେ ଗୋଟେ ସୁନ୍ଦର ଗୀତକୁ ନେଇକିରି। ଆଜିର ଗୀତ ଗୋଟେ ଫ୍ରେଣ୍ଡ ପ୍ରତି ଫ୍ରେଣ୍ଡର ଡେଡିକେସନ୍, ଗୋଟେ ମୋଟିଭେସନ୍ର ସଙ୍ଗ୍। ଯେମିତି ଗୋଟେ ସାଙ୍ଗ ମୋଟିଭେଟ୍ କରାଇପାରିବ। ଆଜିକାର ଷ୍ଟ୍ରଗଲମୟ ମାନେ ଦୁନିଆରେ ଗୋଟେ ସାଙ୍ଗକୁ ଗୋଟେ ସାଙ୍ଗ ଦେଖୁଛି, ତା'ର କଷ୍ଟକୁ ମେହସୁସ୍ କରୁଛି ଆଣ୍ଡ ସେଇ ସାଙ୍ଗକୁ ଡେଡିକେସନ୍ କରିକିରି ଗୋଟେ ଗୀତ। ଗୀତଟା ଶୁଣିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସେୟାର କରିବେ। ଗୀତଟା ଏଇ ପ୍ରକାର: ହସେଇବା ପାଇଁ ତତେ କରୁ ଆମେ ଶହେ ଯୋଜନା, ମନରେ ଥାଏ ତୋର ଶହେ ଯନ୍ତ୍ରଣା। କଷ୍ଟର ଭିତରୁ ଖୋଜିନେ ତୁ ହସିବାର ଠିକଣା। ଆଜିର କଷ୍ଟ ତୋ କାଲିର ସାହସ। ମନ ତୁ ଭାଙ୍ଗେ ନା, ମନ ତୁ ଭାଙ୍ଗେ ନା। ପରିସ୍ଥିତି ତୋର ଯାହା ବି ରହିଛି, ରହିଯିବ ପୁଣି କାଲି। ସଂଘର୍ଷର ଦୁଇ ପାଦ ରହିଗଲେ ସ୍ୱପ୍ନ ରହିଯିବ ଖାଲି। ସେୟା ଆମେ ଚାହୁଁନା, ସାଙ୍ଗ ତୁ ହାରେ ନା, ସାଙ୍ଗ ତୁ ହାରେ ନା। ତୋ ପାଖେ ଅଛୁ ଆମେ ହେଇ ପ୍ରେରଣା। ସାଙ୍ଗ ତୁ ହାରେ ନା, ସାଙ୍ଗ ତୁ ହାରେ ନା। ତୋ ପାଖେ ଅଛୁ ଆମେ ହେଇ ପ୍ରେରଣା। ଗୀତଟା ଶୁଣିବେ। ବାଇକ୍ରେ ଗଲା ସମୟରେ ଏ ଗୀତ ଆସିଛି, ଗୋଟେ ସାଙ୍ଗକୁ କେମିତି ମୋଟିଭେଟ୍ କରାଯିବ। କାରଣ ଆଜ୍ଞା, ପାଠ ପଢ଼ିବା ପାଇଁ ବହି ଖଣ୍ଡିଏ ନଥାଏ, କିନ୍ତୁ ପିଲା ପାଠ ପଢ଼ନ୍ତି ଲାଇବ୍ରେରୀରେ ବସିକିରି। ତ ସେତେବେଳେ ସମୟରେ, ମଣିଷ ହାରିବା ସମୟରେ ଯେତେବେଳେ ଗୋଟେ ସାଙ୍ଗ ମୋଟିଭେଟ୍ କରେ ନା କି ତୁ ପାରିବୁ, ଆଉ ଯଦି ଆଜି ତୁ ପଳେଇ ଆସୁଛୁ ଗାଁକୁ, ଦେନ୍ କାଲି ତୁ ଆଉ ପୁଣି ସକ୍ସେସ୍ ପାଇବୁନି, ପୁଣି ସେଇ ବିଲରେ ଖଟିବୁ ଆଣ୍ଡ ତୋ ପରିସ୍ଥିତି ଆଜି ସେଇଆ ହିଁ ରହିଯିବ। ତ ଗୋଟେ ସାଙ୍ଗ ମୋଟିଭେଟ୍ କରାଉଛି। ଗୀତଟା ଶୁଣିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ରହିଲି, ନମସ୍କାର।